ଭଞ୍ଜନଗର ଅଞ୍ଚଳରେ ଖ୍ୟାତି ଅର୍ଜନ କରିଥିବା ଅଗ୍ରଣୀ ସାମାଜିକ ସଂଗଠନ ବିପଦର ବନ୍ଧୁ ଦ୍ୱାରା ମାଗଣା ଚକ୍ଷୁ ପରୀକ୍ଷା ଶିବିର ଆୟୋଜିତ ହୋଇଯାଇଛି। ଏଥିରେ ଭଞ୍ଜନଗର ବ୍ଲକର ବିଭିନ୍ନ ପଞ୍ଚାୟତର ବୃଦ୍ଧ ବୃଦ୍ଧା ନିଜର ଚକ୍ଷୁ ପରୀକ୍ଷା କରାଇଥିଲେ। ଶଙ୍କର ଚକ୍ଷୁ ଚିକିତ୍ସାଳୟର ସହଯୋଗରେ ଅଭିଜ୍ଞତା ସମ୍ପନ୍ନ ଡାକ୍ତରମାନେ ଯୋଗ ଦେଇଥିଲେ। ବହାଡ଼ପଦର ବିଦ୍ୟାଳୟଠାରେ ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମରେ 50 ନମ୍ବର ଜିଲ୍ଲା ପରିଷଦ ଶ୍ରୀମତୀ ଶୈଳବାଳା ବିଷୋଈ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ବିପଦର ବନ୍ଧୁ ସଂଗଠନର ସମସ୍ତ ସଭ୍ୟ ଯୋଗ ଦେଇଥିଲେ ଓ କାର୍ଯ୍ୟକ୍ରମକୁ ସୁଚାରୁ ଭାବରେ ପରିଚାଳନା କରିଥିଲେ। ବହାଡ଼ପଦର ଗ୍ରାମବାସୀମାନଙ୍କ ସହଯୋଗ ମଧ୍ୟ ଥିଲା। ବିପଦର ବନ୍ଧୁ ସଂଗଠନର ଏହିପରି କାର୍ଯ୍ୟକ୍ରମକୁ ସମସ୍ତେ ପ୍ରଶଂସା କରିଥିଲେ। ଆଜ୍ଞା, ଆପଣ ପରିଚୟ? ମୋ ନାଁ ରବୀନ୍ଦ୍ର କୁମାର ସାହୁ। ବିପଦର ବନ୍ଧୁ ଓଡ଼ିଶା ସଂଗଠନର ମୁଁ ସଭାପତି। ଆପଣ ଆଜି ଆଇକେଏମ୍ ମାଗଣା ଚକ୍ଷୁ ସେବା ଶିବିର ଅନୁଷ୍ଠିତ କରିଛନ୍ତି, ଏହାର ଉଦ୍ଦେଶ୍ୟ କ'ଣ? ଦେଖନ୍ତୁ, ଓଡ଼ିଶାରେ ଆମର ବହୁତ ସମାଜସେବା କାର୍ଯ୍ୟ କରୁଛି, ସେହି ଭିତରେ ଆମର ଚକ୍ଷୁ ଚିକିତ୍ସା ହେଉଛି ଏକ ଅନ୍ୟତମ କାର୍ଯ୍ୟକ୍ରମ, ଯେଉଁଥିରେ କି ଭଞ୍ଜନଗର ଅଞ୍ଚଳର କିଛି ବୃଦ୍ଧାବୃଦ୍ଧିମାନେ ଯେଉଁମାନେ କି ବରହମପୁର ଯାଇ ସେମାନଙ୍କର ଚକ୍ଷୁ ଚିକିତ୍ସା ଠିକ୍ସେ ଭାବେ କରିପାରୁନାହାନ୍ତି, ତ ସେଥିପାଇଁ ଆମର ଭଞ୍ଜନଗର ଟିମ୍ ତରଫରୁ ଆମେ ଏହି ଚିକିତ୍ସା ଶିବିର କରିବାକୁ ଯାଇଥିଲୁ। ଯେହେତୁ ଏହି ଅଞ୍ଚଳର ବୃଦ୍ଧାବୃଦ୍ଧିମାନେ ସେମାନେ ସେହି ସେବାର ସଦୁପଯୋଗ କରିପାରିବେ, ଏମାନେ ସେମାନେ ଯେଉଁ ଅସୁବିଧା ରହୁଛନ୍ତି ସେମାନଙ୍କର ଅସୁବିଧାକୁ ଦୂର କରିବା ପାଇଁ ଆମର ଲକ୍ଷ୍ୟ। ମୋ ନାଁ ହେଲା ଚିତ୍ରସେନ ଗୌଡ଼, ଶଙ୍କର ଆଇ ହସ୍ପିଟାଲ ସମ୍ବରଗଡ଼ରୁ ଆସିଥିଲି। ଆମେ ଆଜି ଏଇଠି କ୍ୟାମ୍ପ କରିଛୁ, ଯେଉଁମାନଙ୍କର ପରଳ ବାହାରିବୁ ତାଙ୍କୁ ଆମେ ଆଜି ହସ୍ପିଟାଲକୁ ନେଇକି ଯିବୁ, ତାଙ୍କର ଅପରେସନ୍ କରାଇବୁ। ଅପରେସନ୍ କଲା ପରେ ସେଠି ସେ କାଲି ରହିବେ, ପହରଦିନ ଆଣିକି ତାଙ୍କୁ ଆମେ ଏଇଠି ଛାଡ଼ିବୁ। ଆମର ମୂଳ ଉଦ୍ଦେଶ୍ୟ ହେଲା ଯେ ଲୋକମାନେ କେମିତି ଅନ୍ଧତ୍ୱରୁ ଦୂରୀକରଣ ହୁଅନ୍ତୁ। ଆମେ ଗୋଟେ ମେସିନ୍ ନେଇକି ଆସୁଛୁ, ଯେଉଁ ମେସିନ୍ ହେଲା କି ଗ୍ଲୁକୋମା। ଗ୍ଲୁକୋମା କହିଲେ କଳା ମୋତିଆ ବିନ୍ଦୁ, ଯେଉଁମାନଙ୍କର କଳା ମୋତିଆ ବିନ୍ଦୁ ଅଛି ତାଙ୍କୁ ଆମେ ପରୀକ୍ଷା କରିବୁ, ସେମାନେ ଯେମିତିକି ଅନ୍ଧ ନ ହୁଅନ୍ତୁ। ଯେଉଁ ଷ୍ଟେଜ୍ରେ ଏବେ ଅଛନ୍ତି ତାଙ୍କର ସେତିକି ଆମେ ଦୃଷ୍ଟିଶକ୍ତି ବଞ୍ଚାଇ ରଖିବା। ଯଦି ଆମେ ସେ ମେସିନ୍ରେ ଚେକ୍ଅପ୍ କଲା ପରେ ଫାଇଣ୍ଡ ଆଉଟ୍ ହେଲା ତାଙ୍କର ଗ୍ଲୁକୋମା ଅଛି, ତାଙ୍କ ମେଡ଼ିସିନ୍ ପକାଇକି ସେ ତାଙ୍କର ଲାଇଫ୍ ଟାଇମ୍ର ଅନ୍ଧତ୍ୱରୁ ଦୂରୀକରଣ ହୋଇପାରିବ। କ'ଣ ପରିଚୟ? ମ୍ୟାଡ଼ାମ, ଆଜି ତ ଆଇକ୍ୟାମ୍ପ ଅନୁଷ୍ଠିତ ହୋଇଛି, ଏହାର ଉଦ୍ଦେଶ୍ୟ କ'ଣ? ଏହି ଆଇକ୍ୟାମ୍ପର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବହୁତ ବୟସ୍କ ଲୋକମାନେ ବହୁତ ହଇରାଣର ଶିକାର ହେଉଛନ୍ତି, ଯେଉଁମାନେ କି ଆମର ମେଡ଼ିକାଲକୁ ଯାଇପାରୁନାହାନ୍ତି। ଏଠାରେ ଆଖପାଖ ବୃଦ୍ଧାବୃଦ୍ଧିମାନେ ଆସି ଏଠାରେ ଟିକେ ବି ସୁବିଧା ପାଇବା ପାଇଁ ଆମେ ଚେଷ୍ଟା କରୁଛୁ। ଆଜ୍ଞା, ଆପଣ ପରିଚୟଟା ଦେବେ? ମୋ ନାଁ ଅରକ୍ଷିତ ପରିଚା, ବିପଦର ବନ୍ଧୁ ସଂଗଠନ ସଦସ୍ୟ। ଆପଣ ଯେଉଁ ଆଜି ମାଗଣା ଚକ୍ଷୁ ସେବା ଶିବିର ପରଳ ଶିବିର ଆରମ୍ଭ କରିଛନ୍ତି, ଏହାର ଉଦ୍ଦେଶ୍ୟ କ'ଣ? ଉପାନ୍ତ ଅଞ୍ଚଳଗୁଡ଼ିକରେ ଯେତେ ସବୁ ବୃଦ୍ଧା ବୃଦ୍ଧ ଅଛନ୍ତି, ଗରିବ ଅଞ୍ଚଳ, ସେମାନେ ଯାଇ ଦୂରଦୂରାନ୍ତରେ ଚିକିତ୍ସିତ ହୋଇପାରୁନାହାନ୍ତି, ତ ଏହିସବୁକୁ ଲକ୍ଷ୍ୟ କରି ଆମ ବିପଦର ବନ୍ଧୁ ସଂଗଠନ ହୃଦୟଙ୍ଗମ କଲା ଯେ ନାଇଁ ସେମାନଙ୍କୁ ନେଇ ଏକ ଚକ୍ଷୁ ଶିବିର ଅନୁଷ୍ଠିତ କରିବା ପାଇଁ। ତ ଆମର ବ୍ରହ୍ମପୁରସ୍ଥିତ ଶଙ୍କର ଚକ୍ଷୁ ଚିକିତ୍ସାଳୟର ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ବିପଦର ବନ୍ଧୁ ସଂଗଠନର ସଦସ୍ୟମାନଙ୍କ ସହଯୋଗରେ ଆଜି ଆମର ଭଞ୍ଜନଗର ସ୍ଥିତ ବାହାଡ଼ପଦରଠାରେ ଏକ ମାଗଣା ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ କରାଯାଇଛି। ଗରିବ ଲୋକ ବୋଲି ଆଖି ଦେଖେଇପାରୁନଥିଲେ, ଆଉ ସାହାଯ୍ୟ କଣ ଅନୁଭବ କଲେ ସାର୍? ବେଶୀ ଖୁସି ଲାଗିଲା, ଆଉ ଆଖି ଅପରେସନ୍ ଯିବୁ ଆଉ। ଭାଗ୍ୟ ପାତ୍ର, ଆପଣ ଏଠି ତ ଆଇକ୍ୟାମ୍ପରେ ଆଜି ଆସିକି ଦେଖେଇଲେ, ଆପଣଙ୍କ ଆଖି କେମିତି ଅନୁଭବ କଲେ? ଭଲ ଲାଗିଲା, ବହୁତ ଖୁସି ଲାଗିଲା, ବହୁତ ଖୁସି।